ପୁଣି ଚର୍ଚ୍ଚାରେ ଭୀମସାର ବୁର୍ଲା ଏବେ ଚର୍ଚ୍ଚା ପରିସରକୁ ଆସିଛି କୋଭିଡ଼ର ରିସର୍ଚ୍ଚକୁ ନେଇକରି। ତ ଯେଉଁ କୋଭିଡ଼ ଆଣ୍ଟିବଡ଼ି କଥା କହନ୍ତୁ କିମ୍ବା ଯେଉଁ ସଂକ୍ରମଣ ବଢ଼ୁଛି ସେ ନେଇକରି ଭୀମସାର ଏକ ମେଡ଼ିକାଲ ଟିମ୍ ରିସର୍ଚ୍ଚ କରିଥିଲେ ଯେଉଁଟାକି WHOରେ ମାନ୍ୟତା ଦେଇଛି। ତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏହାର ମୁଖ୍ୟ ଗବେଷକ ଡକ୍ଟର ସଞ୍ଜୀବ ମିଶ୍ର। ଆସନ୍ତୁ ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁ ବର୍ତ୍ତମାନ କୋଭିଡ଼କୁ ନେଇକରି ଅନେକ ମେଡ଼ିକାଲ ଜର୍ନାଲ ପ୍ରକାଶ ପାଉଛି, ରିସର୍ଚ୍ଚ କରାଯାଉଛି, ତ ଆପଣଙ୍କର ରିସର୍ଚ୍ଚର ମୂଳ ବୁନ୍ଦିଟା କେଉଁଟା ଥିଲା? ଆମର ରିସର୍ଚ୍ଚର ମୂଳବିନ୍ଦୁଟା ଥିଲା ଯେ ଲୋକମାନେ ଭ୍ୟାକ୍ସିନ୍ ନେଲା ପରେ ତାଙ୍କ ଦେହରେ ଆଣ୍ଟିବଡ଼ି ଯେଉଁ ଫର୍ମେସନ୍ ହେଉଛି ସେଇଟା କିଭଳି ଭାବରେ ଓଭର ଟାଇମ୍ ଭେରି କରୁଛି, ସେଇଟା ଆମ ରିସର୍ଚ୍ଚର ମୁଖ୍ୟ ବିନ୍ଦୁଟା ଥିଲା। କେତେ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, କେତେ ଦିନରେ କମିଯାଉଛି, ଏସବୁ ବିଷୟ ଦେଖିବାର ଆମର ମୂଳବିନ୍ଦୁଟା ଥିଲା ଏବଂ କ'ଣ କାରଣ ପାଇଁ ସେଇଟା ଚେଞ୍ଜେସ୍ ହେଉଛି ସେଇଟା ମଧ୍ୟ ଦେଖିବାର ଗୋଟେ ମୁଖ୍ୟ ଅବଜେକ୍ଟିଭ୍ ଥିଲା। ତ ଆପଣଙ୍କ ଯେଉଁ ରିସର୍ଚ୍ଚ ଯେଉଁ ଟିମ୍ ଆପଣ ଯେଉଁ ଥିଲେ, ଆପଣ କିଏ କିଏ ଥିଲେ, କିଏ ଟିମ୍କୁ ଲିଡ଼୍ କରୁଥିଲା, କେତେ ଜଣ ଆପଣ ଥିଲେ, କେତେ ଦିନ ପର୍ଯ୍ୟନ୍ତ ଆପଣ ରିସର୍ଚ୍ଚଟା ଆପଣ କରିଥିଲେ? ଆଜ୍ଞା, ମୁଁ ଥିଲି, ମୋ ସାଙ୍ଗରେ ଆମର ଡକ୍ଟର ସୁବ୍ରତ ପ୍ରଧାନ ଆସୋସିଏଟ୍ ପ୍ରଫେସର ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡ଼ିସିନ୍, ସିଏ ଥିଲେ ମାର୍ଗଦର୍ଶକ ହିସାବରେ ସବୁ ଜାଗାରେ ଆକ୍ଟିଭଲି ଇନଭଲ୍ଭ ଥିଲେ। ତା ସାଙ୍ଗକୁ ଡକ୍ଟର ସଂଘମିତ୍ରା ପତି RMRCର ଡାଇରେକ୍ଟର, ସିଏ ମଧ୍ୟ ଆକ୍ଟିଭଲି ଇନଭଲ୍ଭ ଥିଲେ ସବୁ ପ୍ରୋସେସ୍ରେ। ଆଉ ଦୁଇ ଜଣ ଆମର ଫାକଲ୍ଟି ଆମ କଲେଜର ଇନଭଲ୍ଭ ଥିଲେ। ତା ସାଙ୍ଗକୁ ଆମର ଲାବୋରେଟୋରୀର ଷ୍ଟାଫ୍ମାନେ, ଯେ ଲିଜା କୁହନ୍ତୁ, କରିଶ୍ମା କୁହନ୍ତୁ, କିଶୋର ନାୟକ ଲାବୋରେଟୋରୀ ଟେକ୍ନିସିଆନ୍ କୁହନ୍ତୁ, କିମ୍ବା ଧରଣୀଧର ଦାସ, ଏମାନେ ଆକ୍ଟିଭଲି ଇନଭଲ୍ଭ ଥିଲେ। ତା ସାଙ୍ଗକୁ ଯେତେ ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଯେଉଁମାନେ ଭଲେଣ୍ଟିୟର କରିଥିଲେ ସେମାନେ ମଧ୍ୟ ଆକ୍ଟିଭଲି ଇନଭଲ୍ଭ ଥିଲେ। ତ ଯେଉଁ ଆପଣ ଯେଉଁ ଆଣ୍ଟିବଡ଼ିକୁ ନେଇକରି ଯେଉଁ ରିସର୍ଚ୍ଚ କରିଥିଲେ, ବର୍ତ୍ତମାନ ତ କେନ୍ଦ୍ର ସରକାର ହେଲେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହେଲେ ବୁଷ୍ଟର ଡୋଜ୍ ଦେଉଛନ୍ତି, ତ ଆଣ୍ଟିବଡ଼ି ଆକ୍ଚୁଆଲି କେତେ ଦିନ ପର୍ଯ୍ୟନ୍ତ ରହୁଛି, କେଉଁ ଗ୍ରୁପ୍ ବ୍ଲଡ଼ ଗ୍ରୁପ୍ କ୍ଷେତ୍ରରେ ଆଣ୍ଟିବଡ଼ିଟା ବେଶୀ ଦିନ ରହୁଛି, ତା'ର ଫାଇଣ୍ଡିଙ୍ଗସ୍ଟା କ'ଣ ପାଇଲେ ଆପଣ? ତ ଯେପରି ଆପଣ କହିଲେ, ଛଅ ମାସରେ ଆମେ ଯେତେବେଳେ ଦେଖିଲୁ 122 ଜଣଙ୍କ ମଧ୍ୟରୁ 7 ଜଣଙ୍କ ମଧ୍ୟରେ ଆଣ୍ଟିବଡ଼ି ଆଉ ଡିଟେକ୍ଟେବୁଲ୍ ରେଞ୍ଜରେ ନଥିଲା। ସେ 7 ଜଣ ମୁଖ୍ୟତଃ ଓ କିମ୍ବା ବି ପଜିଟିଭ୍ର ଲୋକ ଥିଲେ, ଯେଉଁମାନଙ୍କ ଭିତରେ ଭ୍ୟାକ୍ସିନ୍ ନେଲା ପରେ ଇନଫେକ୍ସନ୍ ମଧ୍ୟ ହୋଇଥିଲା, ବ୍ରେକ୍ ଥ୍ରୁ ଯାହାକୁ କହନ୍ତି, ସେମାନଙ୍କ ମଧ୍ୟରେ ବି ମଧ୍ୟ ଓ ପଜିଟିଭ୍ ଏବଂ ବି ପଜିଟିଭ୍ର ଲୋକମାନେ ବେଶୀ ଥିଲେ। ସେ ଯେଉଁ କମିଯିବା ଫଳରେ କ'ଣ ତା'ର ପ୍ରଭାବ ପଡ଼ିବ ସେଇଟା ଆଗାମୀ ଦିନରେ ଜଣାପଡ଼ିବ, କାରଣ ଏପର୍ଯ୍ୟନ୍ତ ଯେ କେଉଁ ଲେଭେଲ୍ ଅଫ୍ ଆଣ୍ଟିବଡ଼ି ଥିଲେ ଯେ ଇନଫେକ୍ସନ୍ ନହେବ କିମ୍ବା ସିଭିଅର୍ ଡିଜିଜ୍ ନହେବ ସେଇଟା ଜଣାପଡ଼ିନି, କିନ୍ତୁ ସବୁ ଭ୍ୟାକ୍ସିନ୍ ସିଭିଅର୍ ଡିଜିଜ୍ ଏବଂ ଡେଥ୍ରୁ ବହୁତ ହାଇଲି ଇଫେକ୍ଟିଭ୍ ପ୍ରିଭେଣ୍ଟ କରିବାରେ। ତେଣୁ ସେ ଦିଗରେ ଆମେ ଆଶାବାଦୀ ଅଛୁ ଯେ ଏଇଟା ଭଲ କାମ କରିବ ବୋଲି। ଦ୍ୱିତୀୟ ଜିନିଷଟା ହେଲା ଯେ ଏଇ କୋଭିଡ଼ ଭ୍ୟାକ୍ସିନ୍ର କଥା ଯେତେବେଳେ ଆମେ କହୁଛୁ, ଏ ଭ୍ୟାକ୍ସିନ୍ ଦୁଇଟା ପ୍ରକାରରେ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ। ଗୋଟେ ହେଲା ସେଲ୍ ମିଡ଼ିଏଟେଡ୍ ପ୍ରୋଟେକ୍ସନ୍, ସେଲୁଲାର ପ୍ରୋଟେକ୍ସନ୍, ଆଉ ଗୋଟେ ହେଲା ଆଣ୍ଟିବଡ଼ି ମିଡ଼ିଏଟେଡ୍ ପ୍ରୋଟେକ୍ସନ୍। ତେଣୁ ଏଇ କୋଭିଶିଲ୍ଡ ଭ୍ୟାକ୍ସିନ୍ଟା ସେଲ୍ ମିଡ଼ିଏଟେଡ୍ ପ୍ରୋଟେକ୍ସନ୍ ହାଇ ଲେଭେଲ୍ ଅଫ୍ ଦେଉଛି, ତେଣୁ ସେଥିରେ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଏ ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେଇପାରିବ। ତ ଆଉ ଗୋଟେ କଥା ରହିଲା, ଯେଉଁ ଆମର ପାର୍ଟିକୁଲାର କେଉଁ ବ୍ଲଡ଼ ଗ୍ରୁପ୍କୁ ବେଶୀ ତା'ମାନେ ସଂକ୍ରମଣ ହେଉଛି, ପାର୍ଟିକୁଲାର କେଉଁ ବ୍ଲଡ଼ ଗ୍ରୁପ୍କୁ, ଆପଣ ରିସର୍ଚ୍ଚରେ କ'ଣ ଫାଇଣ୍ଡିଙ୍ଗ ପାଇଲେ? ନାଇଁ, ଆମ ରିସର୍ଚ୍ଚ ଫାଇଣ୍ଡିଂ ଯାହା ଥିଲା ସେଥିରେ 122 ଜଣଙ୍କ ମଧ୍ୟରୁ ଓ ପଜିଟିଭ୍ ଏବଂ ବି ପଜିଟିଭ୍ ହୋଇଥିଲା, କିନ୍ତୁ ଏଇଟା ଯେ ସାମଗ୍ରିକ ପିକ୍ଚର୍ଟା ସେଇଟା କହିବାଟା ଠିକ୍ ହେବ ନାହିଁ। ଯେତେ ଲାର୍ଜ ସ୍କେଲ୍ରେ ଗବେଷଣା ହେବ ସେତିକି ଆମର ଫାଇଣ୍ଡିଂ ବଢ଼ି ବଢ଼ି ଚାଲିବ ଏବଂ ସେ ବିଷୟରେ ଆଗାମୀ ଦିନରେ ତଥ୍ୟ ଅନୁଧ୍ୟାନ କଲା ପରେ ଯାଇ ଜଣାପଡ଼ିବ। ତ ବର୍ତ୍ତମାନ ଆପଣଙ୍କ ଜର୍ନାଲ୍ଟା ହେଲେ WHO ହେଲେ ମାନ୍ୟତା ଦେଇସାରିଛି, ତ ଆଗାମୀ ଦିନରେ ଏଇ କୋଭିଡ଼କୁ ନେଇକରି ଆଗାମୀ ଦିନରେ ଆଉ କିଛି ରିସର୍ଚ୍ଚ କରିବାର କିଛି ଏମିତି କାର୍ଯ୍ୟକ୍ରମ ଅଛି? ଆଜ୍ଞା, ଯାହା ହଉ, ସେ WHO ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନ୍ୟତା ଦେଇଛି ଗୋଟେ ପବ୍ଲିକ୍ ହେଲ୍ଥ ରିସର୍ଚ୍ଚର ହିସାବରେ, ସେଥିରୁ ବଳ ଜିନିଷ ଆମ ପାଇଁ କିଛି ନାହିଁ। ଆଗାମୀ ଦିନରେ ମଧ୍ୟ ଯେଉଁ ସମୟ ଯାହା ଡିମାଣ୍ଡ କରିବ ସେ ଦିଗରେ ଆମର ଗବେଷଣା ଯିବ। ଏବେ ଏଇ ଗବେଷଣାଟା ଚାଲିଛି, 1 ଇୟର୍ ପର୍ଯ୍ୟନ୍ତ ଆମେ ଆଣ୍ଟିବଡ଼ି ଲେଭେଲ୍କୁ ଦେଖିବୁ ଏବଂ ଯଦି ବୁଷ୍ଟର ଡୋଜ୍ ଦିଆଗଲା ତା'ର କ'ଣ ହେଉଛି, ଇଫେକ୍ଟ କ'ଣ ରହୁଛି, ସେ ବିଷୟରେ ମଧ୍ୟ ଆମେ ଅନୁଧ୍ୟାନଟା କରିବୁ। ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିଲେ ଅନ୍ୟ ଗବେଷଣା ଆଡ଼କୁ ମଧ୍ୟ ଆମେ ଗତି କରିବୁ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଏବେ ଓମିକ୍ରନ୍କୁ ନେଇକରି ସାରା ଦେଶରେ ଗୋଟେ ଚିନ୍ତା ରହୁଛି, ତ କରୋନା ଓ ଓମିକ୍ରନ୍ ଭିତରେ ଆପଣ ଯେଉଁ କ'ଣ ତଫାତ ଆପଣ ଦେଖିଛନ୍ତି ପ୍ରାଇମେରୀ ଷ୍ଟେଜ୍ରେ? ବର୍ତ୍ତମାନ ଯେହେତୁ ଏବେ ରିସର୍ଚ୍ଚ ତ ସେଭଳିଆ ହେଇପାରେନି ଓମିକ୍ରନ୍କୁ ନେଇକରି, ତ ଓମିକ୍ରନ୍କୁ ନେଇକରି ଆଗାମୀ ଦିନରେ କିଛି ଏମିତି ରିସର୍ଚ୍ଚ କରିବେ? ଆଜ୍ଞା, ମୁଁ ସେ ଗୋଟେ ଜିନିଷ ସବୁ ମିଡ଼ିଆରେ ବି ଦେଖୁଥିଲି ସବୁ ଜାଗାରେ, ଓମିକ୍ରନ୍ ଗୋଟେ ଅଲଗା କିଛି ନୁହେଁ, ସେଇଟା କରୋନା ଭାଇରସ୍ର ଗୋଟେ ଭେରିଆଣ୍ଟ, ଯେପରି ମ୍ୟୁ ଭେରିଆଣ୍ଟ ଥିଲା, ଯେପରି ଲାମ୍ଡା ଭେରିଆଣ୍ଟ ଥିଲା, ଯେପରି ଡେଲ୍ଟା ଭେରିଆଣ୍ଟ ଥିଲା, ଡେଲ୍ଟା ପ୍ଲସ୍ ଥିଲା, ସେଭଳିଆ ଏଇଟା ଗୋଟେ ଭେରିଆଣ୍ଟ। ତ ଏଇ ଭେରିଏଣ୍ଟଟା କିନ୍ତୁ ଯାହା ବାହାର ରିସର୍ଚ୍ଚରୁ ଜଣାପଡ଼ିଛି ଏଇଟା ରିଲେଟିଭ୍ଲି ମାଇଲ୍ଡ ଭେରିଏଣ୍ଟ, ଏଥିରେ ବେଶୀ ହସ୍ପିଟାଲାଇଜେସନ୍ ହେଉନାହାନ୍ତି କିମ୍ବା ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉନାହିଁ, ତେଣୁ ସେ ଦିଗରେ ଆମେ ଆଶାବାଦୀ ରହିବା ଯେ ଏଇଟା ଆମ ଭାରତ ଦେଶରେ ମଧ୍ୟ ତା'ମାନେ ବେଶୀ ଏଫେକ୍ଟ କରିବ ନାହିଁ, କିନ୍ତୁ ନମ୍ବରଟା ସ୍ୱାଭାବିକ ଭାବରେ ବଢ଼ିବାର ଚାନ୍ସେସ୍ ଅଛି। ନମ୍ବର ବଢ଼ିବା ସତ୍ତ୍ୱେ ଯଦି ଆମ ଲୋକମାନେ ସିରିୟସ୍ ନହେଲେ ତାହେଲେ ଆମେ ଆଶ୍ୱସ୍ତି ନେଇପାରିବା। ତ ଇଏ ଥିଲେ ଡକ୍ଟର ସଞ୍ଜୀବ ମିଶ୍ର, ଯିଏକି ମୁଖ୍ୟ ଗବେଷକ ହିସାବରେ କରୁଥିଲେ ଏବଂ ତାଙ୍କ ଟିମ୍କୁ ଲିଡ଼୍ କରୁଥିଲେ। ତ ନିଶ୍ଚିତ ଭାବେ ଭୀମସାର ବର୍ତ୍ତମାନ ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ କୋଭିଡ଼କୁ ନେଇକରି ରିସର୍ଚ୍ଚ କରିଛନ୍ତି ଏବଂ WHO ତାକୁ ମାନ୍ୟତା ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସହିତ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।